ହାଏ ସାଙ୍ଗମାନେ ଜୟ ଜଗନ୍ନାଥ ନମସ୍କାର। ତ ଆଗରେ ଦେଖନ୍ତୁ ଆମ ଗାଁରେ କେମିତି ବହୁତ ପୁରୁଣା ତେନ୍ତୁଳି ଗଛ ପୋଡ଼ି ଯାଇଛି ଏବଂ ଅଗ୍ନିଶମ ବାହିନୀର ଭାଇମାନେ ଆସି କାଟିଦେଲେ। ତ ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଉଛି ବହୁ ପୁରୁଣା ତେନ୍ତୁଳି ଗଛ, ପାଖାପାଖି 150 ବର୍ଷରୁ ଉର୍ଦ୍ଧ୍ୱ ହେବ। ମାନେ ଗାଁ ବୟସ୍କ ଲୋକଙ୍କ କହିବା ଅନୁସାରେ ଏଇଟା ଦେଖିପାରୁଥିବେ ମାନେ ତଳେ ପୁରା କିଛି ନାହିଁ, ଖାଲି ଗୋଟେ ସାଇଡରେ ହିଁ ଧରିଛି। ତେଣୁ ଦେଖନ୍ତୁ ପବନ ଆସିଲା ତ ଏପଟେ ମୁଁ କ୍ୟାମେରା ଠିଆ ହେଇଛି ଗାଇସ୍। ଏବେ ଦେଖନ୍ତୁ ଏବେ ଗଛ ପୋଡ଼ି ଯିବାର ସମ୍ଭାବନା ଅଛି। ତ ଲୋକମାନେ ସେଇଠି ନାହାନ୍ତି, କିଏ ବି ସାଇଡ ହେଇଛନ୍ତି। ତ ବାତ୍ୟା ମନ୍ଥାର ପ୍ରଭାବ ଟିକେ ଟିକେ ପଡୁଛି, ମାନେ ପବନ ତ ହଉଛି ବଟ ବର୍ଷା ହଉନାହିଁ। ତ ଦେଖନ୍ତୁ ପଡିଗଲା, କାହାର କିଛି କ୍ଷୟକ୍ଷତି ଘଟି ନାହିଁ। ରାସ୍ତା ଉପରେ ପଡିଗଲା ଗଛ, ସାଇଡରେ ଇଲେକ୍ଟ୍ରିକ ୱାୟାର ଥିଲା କିନ୍ତୁ ବହୁତ ଦୂରରେ ଥିଲା ଗାଇସ୍। ଦେଖନ୍ତୁ ଉପରେ ଯାଇକି ଦେଖେଇ ଦଉଛି, ଏମିତି କିଛି ବହୁତ ମାନେ ପାଖାପାଖି 100 ରୁ 150 ଫୁଟର ଗଛ ଥିଲା ଗାଇସ୍। ଦେଖନ୍ତୁ ବହୁ ପୁରୁଣା ଗଛ। ଏ ବର୍ଷ ତେନ୍ତୁଳି ବି ବହୁତ ଆସିଥାଏ ସେ ଗଛରେ, ବଟ୍ ସେ ଗଛଟି ଭାଙ୍ଗି ଯାଇଛି। ତ ଦେଖିପାରୁଥିବେ ଗାଇସ୍। ତ ଭାଙ୍ଗିଗଲା ପରେ ସାଙ୍ଗେ ସାଙ୍ଗେ 112 ଟୋଲ ଫ୍ରି ନମ୍ବରରେ କଲ୍ କରିଲୁ, ଯୋଉଟାକି ଆମର ଅଗ୍ନିଶମ ବାହିନୀ, ଯୋଉଟାକି ଆମର ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା ଆମର ଦହଳାରେ ଅଛି। ସେଇଠି କଲ୍ କଲା ପରେ ଭାଇମାନେ ରେସପନ୍ସ ଦେଲେ ଆଉ ଆସୁଛନ୍ତି, ସେମାନେ ବାଟରେ ଅଛନ୍ତି, କଲ୍ କରିଥିଲେ। ତ ଦେଖିପାରୁଥିବେ ଦେଖେଇ ଦଉଛି ଗଛ କିଛି ଏମିତି ପ୍ରକାର ଅଛି ଗାଇସ୍। ତାର ଶାଖା ଯାକ ଦେଖିପାରୁଥିବେ କେତେ ବଡ ବଡ ଅଛି। ଏପଟେ ପିଲାମାନେ ଠିଆ ହେଇଛନ୍ତି, ତ ଗାଁ ଲୋକ କଞ୍ଚା ତେନ୍ତୁଳି ତୋଳୁଛନ୍ତି। ଦେଖନ୍ତୁ ସବୁଆଡେ ଛିଡାହେଇକି ଦେଖୁଛନ୍ତି, ଗାଁର ସମସ୍ତେ ଗାଡିଛନ୍ତି। ତ ଦେଖନ୍ତୁ ଗାଇସ୍, ତ ଦେଖିପାରୁଥିବେ ମୋ ପଛରେ ଅଛନ୍ତି ଆମର ଭାଇମାନେ, ରାଜୁ ଅଛି। ତ ସମସ୍ତେ ତେନ୍ତୁଳି ଗୋଟଉଛନ୍ତି। ତ ମୁଁ ଏପଟେ କ୍ୟାମେରା ଧରିକି ଭିଡିଓ କରୁଛି। ଦେଖନ୍ତୁ ଗଛ କିଛି ଏ ପ୍ରକାର ଅଛି। ତ ସାଙ୍ଗମାନେ ବହୁତ ଭଲ କଥା, ମାନେ କାହାର କିଛି କ୍ଷତି ଘଟିନାହିଁ। ତ ଦେଖନ୍ତୁ ସେପଟେ ଆମର ଅଗ୍ନିଶମ ବାହିନୀର ଭାଇମାନେ ଆସିଛନ୍ତି ଗାଡିରେ, ଦେଖେଇ ଦଉଛି। ତେବେ ଗାଡି ଆସିଛି ଆମ ଗାଁରେ ପହଞ୍ଚି ଗଲାଣି ଗାଇସ୍। ଏବେ ଏଠି ପହଞ୍ଚିବ ଟିକେ ସମୟ ମଧ୍ୟରୁ। ତ ଦେଖନ୍ତୁ ସେପଟେ ଆଗରେ ଦେଖାଯାଉଥିବ, ତ ଗାଡି ଆସୁଛି। ତ ସାଙ୍ଗମାନେ କୋଉଠି ବି ଗଛ ପଡିଗଲା, କଣ ଏମର୍ଜେନ୍ସି ହେଲେ 112 ଟୋଲ ଫ୍ରି ନମ୍ବର କଲ୍ କରିବେ। ତ ଆପଣଙ୍କ ଅଞ୍ଚଳରେ ମାନେ ପାଖାଞ୍ଚଳରେ ଥିବା ଅଗ୍ନିଶମ ବାହିନୀ ପଳେଇ ଆସିବେ ଶୀଘ୍ର। ଦେଖନ୍ତୁ ସାଙ୍ଗେ ସାଙ୍ଗେ ଗାଡିଟି ପହଞ୍ଚିଗଲା, ମାନେ କଲ୍ କରିକି ଅଧଘଣ୍ଟା ଭିତରେ ଗାଡିଟି ପହଞ୍ଚି ଯାଇଥିଲା। ଯଦି ଚାଲନ୍ତୁ ଭିଡିଓକୁ ଆଗରେ ଦେଖିବା, କେମିତି ସେମାନେ ଗଛ କଟାକଟି କରୁଛନ୍ତି ଆଉ ତାଙ୍କୁ କୋଉ କୋଉ ମେସିନ୍ ଆଣିଛନ୍ତି, କେମିତି କରୁଛନ୍ତି ଆପଣଙ୍କ ଭିଡିଓ ଦେଖେଇବି। ତ ଦେଖିପାରୁଥିବେ ଏଟା କଟିଂ ମେସିନ୍ ଦୁଇଟା ଆଣିଥିଲେ, ଗୋଟେ ହେଭି ଡ୍ୟୁଟି, ଗୋଟେ ଲାଇଟର, ମାନେ ଗୋଟେ ଛୋଟ ଗୋଟେ ବଡ। ତ ଦେଖନ୍ତୁ ଭାଇମାନେ ପୁରା ରେଡି ହେଇଗଲାଣି। ଦେଖିପାରୁଥିବେ ଏପଟେ କଟାକଟି ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ତେଣୁକରି ରାସ୍ତା ମଝି ରାସ୍ତାରେ ପଡିଛି, ସେପଟେ ଦୁଇଟା ସାହି ଅଛି, ମାନେ ତାଙ୍କର ଯାତାୟାତ କରିବାର ଅସୁବିଧା ହେଉଛି। ତ ଶୀଘ୍ର କଲ୍ କଲୁ, ତାପରେ ପଳେଇ ଆସିଥିଲେ। ତ ଦେଖନ୍ତୁ ସାଙ୍ଗମାନେ ଫାଷ୍ଟ ଉପର ଶାଖା କାଟିଛନ୍ତି। ଦେଖନ୍ତୁ ଏଇଟା ଓଡ଼ିଶା ଅଗ୍ନିଶମ ବାହିନୀ ବା ସେବା, ଟୋଲ ଫ୍ରି ନମ୍ବର ହେଉଛି 112, ମନେ ରଖିଥାନ୍ତୁ। ତ ଟୋଟାଲ 7 ଜଣ ଆସିଥିଲେ ଭାଇମାନେ, ଦେଖିପାରୁଥିବେ। ତ ଫାଷ୍ଟରେ ମାନେ ତାର ଶିଶୁରୁ କାଟିକି ଆସିଛନ୍ତି, ଉପରୁ ତଳ କାଟିକି ଯିବେ। ଛୋଟ ଛୋଟ ଶାଖା ଫାଷ୍ଟ କାଟୁଛନ୍ତି। ଦେଖନ୍ତୁ ଏଇଟା ବଡ ଶାଖା, ଏଟାକୁ କଟା ହଉଛି ଏବେ। ଦେଖନ୍ତୁ ଏଇଟା ହେଭି ଡ୍ୟୁଟି କଟିଂ ମେସିନ। ଅଧା ସରିଗଲାଣି ସାଙ୍ଗମାନେ କାଟିବାଟା। ଭାଇମାନେ ବି ଖାଇନାହାନ୍ତି ବୋଲିକି କହୁଥିଲେ, ତ ତାଙ୍କ ପାଇଁ ଚା ର ବ୍ୟବସ୍ଥା କରିଦେଇଥିଲି ଏବଂ ବିସ୍କୁଟ ଆଣି ଦେଇଥିଲି। ତାଙ୍କେମାନେ ବି ମାନେ ଖାଇବା ଟାଇମରେ କଲ୍ କଲେ, ତ ତାଙ୍କେ ବହୁତ ମାନେ ଏମର୍ଜେନ୍ସି ଥିଲା ତ ପଳେଇ ଆସିଥିଲେ। ତ ଦେଖିପାରୁଥିବେ ମାନେ ଆସିଲା ପରେ କହୁଥିଲେ ଯେ ଖାଇନୁ କିଛି ନାହିଁ ବୋଲିକି। ଦେଖନ୍ତୁ ଏ ଭାଇ କେମିତି ପୁରା କାଟୁଛନ୍ତି ଗାଇସ୍। ତାଙ୍କର ମେହନତ ହାର୍ଡ ୱାର୍କିଂ ଲାଗି ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଏମାନଙ୍କୁ ସେୟାର କରିଦିଅନ୍ତୁ। ଆଗରେ ତ ଅଗ୍ନିଶମ ବାହିନୀ ଖାଲି ମାନେ ନିଆଁ ଲିଭାଉଥିଲେ, ଏବେ ସବୁ ପ୍ରକାର କାମ କରୁଛନ୍ତି। ମାନେ ଆକ୍ସିଡେଣ୍ଟ ହେଲେ ସେ ଜାଗାରେ ଯାଉଛନ୍ତି ନିଆଁ ଲିଭାଇବା ପାଇଁ, ଗଛ ପଡ଼ିଗଲେ, କୋଉଠି ବିଦ୍ୟୁତ ତାର ସ୍ପର୍ଶରେ କାହାର ଡେଥ୍ ହେଲେ ବା ଗାଈ ଗୋରୁ କୋଉଠି ଡେଥ୍ ହେଇଗଲେ ସମସ୍ତେ ଯାଉଛନ୍ତି। ତ ଦେଖନ୍ତୁ ଏପଟେ ଠିଆ ହେଇଛନ୍ତି, ବସି ଭାଇ ଜଣ କାଟୁଛନ୍ତି, ସାଇଡରେ ଗାଁ ଲୋକ ଅଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ ଗୋଟେ ବଡ ଗଣ୍ଡି ଏଇଟା ଛିଣିବା ଉପରେ ଅଛି। ତ ଭାଇ ଜଣ ସେପଟେ କାଟୁଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ସେପଟେ ଠେଲୁଛନ୍ତି ଭାଇମାନେ। ତ ଦେଖନ୍ତୁ ପଡିଗଲା ଫାଇନାଲି, ଗୋଟେ ଛିଣ୍ଡିଗଲା। ଏବେ ଅଛି ଆଉ ଗୋଟେ ପିସ୍। ତ ଦେଖନ୍ତୁ ଏପଟେ ଉପରେ ଚଢିକି ତାଙ୍କର କଟା ଚଢେଇଛନ୍ତି। ସାଙ୍ଗମାନେ ବହୁତ ହାର୍ଡ ୱାର୍କିଂ ଏଇଟା, ମାନେ କାଟିବାଟା ବହୁତ ସହଜ ନୁହେଁ। ମାନେ ବହୁତ ପୁରୁଣା ତେନ୍ତୁଳି ଗଛ, ପୁରା ଲୁହା କାଟିବା ସମାନ। ମେସିନ ଯାକ ପୁରା 2 ଥର ବନ୍ଦ ହେଇଯାଇଥିଲା। ଦେଖନ୍ତୁ ଏପଟେ ଗାଁ ଲୋକ ଠିଆ ହେଇଛନ୍ତି, ଆଉ ସେପଟେ ଗଛ କଟା ଚାଲିଛି। ତ ଦେଖିପାରୁଥିବେ ଗାଇସ୍,
ଭାଇମାନେ କ'ଣ ଖାଉଛନ୍ତି ସେଇଠି କିସମିସ୍ ନା କ'ଣ, ମାନେ ଭୋକ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ମାନେ ପାଖାପାଖି ଗୋଟାଏରେ ଆସିଥିଲେ, ଏବେ ଟାଇମ୍ ହେଲାଣି 3ଟା ଅଧେ, ଜଷ୍ଟ ଟିକେ ଅଛି, ଏବେ ରାସ୍ତା ଉପରେ ଦେଇକି ପଡ଼ିଥିବେ ସଫା ହେଇଗଲା। ତ ସାଙ୍ଗମାନେ ଫାଇନାଲି ସବୁ ଗଛ କଟାକଟି ସାରିକି ରାସ୍ତା ସଫା କରିଦେଲେ ଏବଂ ଅଗ୍ନିଶମ ବାହିନୀର ଯେଉଁ ଭାଇମାନେ ଅଛନ୍ତି ତାଙ୍କେ ଦେଖନ୍ତୁ ଯିବାକୁ ବାହାରିଲେ, ଫାଇନାଲି ଗଲେଣି ଦେଖିପାରୁଥିବେ, ରାସ୍ତା ପୁରା ସଫା, ତ ଗାଁ ଲୋକ ସାଇଡ଼ରେ ଅଛନ୍ତି। ତ ସାଙ୍ଗମାନେ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନ ଅଛନ୍ତି ଚ୍ୟାନେଲ